ପେଟରେ ଘା ଗୋଟେ ବହୁତ କମନ୍ ଜିନିଷ ଯୋଉଟାକି ଆମେ ବହୁତ କମନଲି ଆମେ କ୍ଲିନିକ ମାନଙ୍କରେ ଦେଖୁ ପେସେଣ୍ଟ ଆସନ୍ତି ପେଟରେ ଘା ନେଇକି ଆର ପ୍ରମୁଖ କାରଣ ହେଲିକୋବାକ୍ଟର ପାଇଲୋରି ଇନଫେକ୍ସନ ଥାଏ ଗୋଟେ ଏମିତି ଗୋଟେ ଜୀବାଣୁ ଯେ କି ଥରେ ପେଟକୁ ଆସିଲେ ସେଟା ଜୀବନ ସାରା ରହିଯାଏ ଆଉ ସେଇ 90 ଲୋକଙ୍କ ଭିତରୁ 10 ରୁ 20 ଭାଗ ଲୋକମାନଙ୍କର ପ୍ରାୟତଃ ପେଟରେ ଘା ହୁଏ ଯୋଉଟାକି ଷ୍ଟୋମାକ୍ ପାକସ୍ଥଳୀ କିମ୍ବା ଡିଓଡେନମ୍ ଯୋଉଟା ଫାର୍ଷ୍ଟ ପାର୍ଟ ଅଫ୍ ଡିଓଡେନମ୍ ଯୋଉଟା ଅନ୍ତନଳୀ ଛୋଟ ଅନ୍ତନଳୀରୁ ଷ୍ଟାର୍ଟ ହୁଏ ସେଇଠି ଏ ଘା ହୁଏ ଆଉ ଯୋଉମାନେ ବହୁତ ଦିନ ଧରି ପେନ୍ କିଲର ଖାଆନ୍ତି ଗଣ୍ଠି ପାଇଁ ଗଣ୍ଠି ବଥା କିମ୍ବା ଅଣ୍ଟା ବଥା ଔଷଧ ଖାଆନ୍ତି ସେମାନଙ୍କର ବି ପେଟରେ ବହୁତ ଘା ହୁଏ ଏଇ ଦୁଇଟି ହଉଛି ପ୍ରମୁଖ କାରଣ ଯୋଉଟା ପେଟରେ ଘା କରାଏ ଆହୁରି ବି ବହୁତ ଛୋଟ ଛୋଟ କାରଣ ଅଛି ଯୋଉଟା ଯୋଉଠି ପାଇଁ ପେଟରେ ମଧ୍ୟ ଘା ହେଇପାରିବ ଯେମିତି ଯୋଉମାନେ ସ୍ମୋକିଂ କରନ୍ତି ସିଗାରେଟ୍ ବିଡ଼ି ଟାଣନ୍ତି ଯୋଉମାନେ ରେଗୁଲାରଲି ଆଲକୋହଲ ନିଅନ୍ତି ଆଉ ଯୋଉମାନେ ସବୁ ବହୁତ ଷ୍ଟ୍ରେସଫୁଲ ଆଙ୍ଗଜାଇଟି ସିଚୁଏସନ୍ ରୁହନ୍ତି ସେମାନଙ୍କର ବି ଘା ହେଇପାରିବ ବହୁତ କାରଣ ଅଛି ଯୋଉଟାକି ଘା କରେନି କିନ୍ତୁ ଘା ଥିଲେ ସେ ତାର ସିମ୍ପଟମ୍ସ କୁ ବଢେଇ ଦବ ଯେମିତି ଯୋଉମାନେ ସବୁ ବହୁତ ଚା କଫି ଅନହେଲ୍ଦି ଫୁଡ୍ ଖାଆନ୍ତି ସେମାନଙ୍କର ବି ଘା ସିମ୍ପଟମ୍ ବହୁତ ବଢିଯାଇପାରେ ପେଟରେ ଯନ୍ତ୍ରଣା ହୁଏ କି ପେନ୍ ହୁଏ ସେତେବେଳେ ଯନ୍ତ୍ରଣା ବହୁତ ପ୍ରକାରର ହେଇପାରିବ ବହୁତ କମ ପରିମାଣର ଯନ୍ତ୍ରଣା ଥାଏ ବେଳେବେଳେ ବହୁତ ପରିମାଣ ଯନ୍ତ୍ରଣା ହୁଏ ଯୋଉ କି ପେସେଣ୍ଟ ସହିପାରେନି କିଛି କିଛି ଯନ୍ତ୍ରଣା ଦିନ ଦିନ ଧରିକିରି ଆରମ୍ଭ ହୁଏ ସ୍ଲୋଲି ପ୍ରୋଗ୍ରେସ କରିକି ଚାଲେ କିଛି କିଛି ଯନ୍ତ୍ରଣା ଅଛି ଯୋଉଟାକି ସଡନଲି ବହୁତ ଜୋରରେ ହବ ଆଉ ପେସେଣ୍ଟକୁ ହସ୍ପିଟାଲ ଯିବାକୁ ପଡିଥାଏ ଆଉ ଏ ଯନ୍ତ୍ରଣା ସାଙ୍ଗରେ କେତେଟା ପର୍ଟିକୁଲାର ସିମ୍ପଟମ୍ ବି ଥାଏ ଯେମିତି ପେସେଣ୍ଟର ବାନ୍ତି ହବା ପେସେଣ୍ଟର ଝାଡା ପ୍ରୋବ୍ଲେମ ହବା ପେସେଣ୍ଟ ବେଳେବେଳେ ଢୋକି ପାରିବନି ଗିଳି ପାରିବନି କିମ୍ବା ବହୁତ ଅଲଗା ଅଲଗା ସିମ୍ପଟମ୍ ସବୁ ହୁଏ ଯୋଉଥିପାଇଁ ପେସେଣ୍ଟ କୁ ବେଳେବେଳେ ହସ୍ପିଟାଲ ମଧ୍ୟ ଯିବାକୁ ପଡିପାରେ ସୋ ଯନ୍ତ୍ରଣା ବହୁତ ପ୍ରକାର ଥାଏ ବହୁତ କମ୍ ନେଇ ଠୁ ନେଇ ବହୁତ ସିଭିୟର ଯନ୍ତ୍ରଣା ଯାଏ ପେଟରେ ଯନ୍ତ୍ରଣା ହେଇପାରିବ ସେଇ ଅନୁସାରେ ଟ୍ରିଟମେଣ୍ଟ ବି ଡିପେଣ୍ଡ କରେ ଯେ ପେସେଣ୍ଟ ଯଦି ବହୁତ କମ୍ ଯନ୍ତ୍ରଣା ଅଛି ତାକୁ ଘରେ ମ୍ୟାନେଜ୍ କରିହବ ଯଦି ସିଭିୟର ଯନ୍ତ୍ରଣା ହଉଛି ତା ସାଙ୍ଗରେ ପେସେଣ୍ଟ ଖାଇପାରୁନି ଯାହା ଖାଇଲେ ବାନ୍ତି ହେଇଯାଉଛି ତାର ଝାଡା ପ୍ରୋବ୍ଲେମ ହଉଛି କିମ୍ବା ଆଉ କିଛି ଅସୁବିଧା ଅଛି ଯୋଉଠିକି ତାକୁ ହସ୍ପିଟାଲ ଦରକାର ପଡୁଛି ତାହେଲେ ମଧ୍ୟ ସେଟା ବି ଗୋଟେ ପେନ୍ ସାଙ୍ଗରେ ଆସୋସିଏଟେଡ୍ ସିମ୍ପଟମ୍ ହେଇପାରେ ଯେକୌଣସି ଲୋକ ପେଟ ପେନ୍ ନେଇକି ଆସନ୍ତି ତାର ଫାର୍ଷ୍ଟ ଆମେ କିଛିଟା ବ୍ଲଡ୍ ଟେଷ୍ଟ କରୁ ଯେମିତି ରୁଟିନ୍ ଟେଷ୍ଟ ହେଲା କମ୍ପ୍ଲିଟ୍ ବ୍ଲଡ୍ କାଉଣ୍ଟ ଲିଭର ଫଙ୍କସନ୍ ଟେଷ୍ଟ କିଡନୀ ଫଙ୍କସନ୍ ଟେଷ୍ଟ ଏସବୁ କରାଯାଏ ତାପରେ ସେକେଣ୍ଡ ଟେଷ୍ଟ ହଉଛି ବହୁତ ଇମ୍ପୋର୍ଟାଣ୍ଟ ଟେଷ୍ଟ ହେଲା ଅଲଟ୍ରାସାଉଣ୍ଡ ଆବଡୋମେନ୍ କାରଣ ଅଲଟ୍ରାସାଉଣ୍ଡ ଆବଡୋମେନ୍ ଯେତେ ବି ଆପଣ ପେନ୍ ଅଛି ପେନ୍ କମନଲି ଆମେ ଦେଖୁଛୁ ଆପେଣ୍ଡିକ୍ସ ପେନ୍ ଆପେଣ୍ଡିସାଇଟିସ୍ରେ କିମ୍ବା ପିତ୍ତକୋଷରେ ଷ୍ଟୋନ୍ ହେଲେ ସେଥିପାଇଁ ପେନ୍ ହେଇପାରିବ କିମ୍ବା କିଛି କୌଣସି ରାସ୍ତା ରକ୍ତନଳୀରେ ଜମାଟ ବାନ୍ଧିଲେ ବି ପେନ୍ ହେଇପାରିବ ତ ଅଲଟ୍ରାସାଉଣ୍ଡରେ ସେସବୁ ଜିନିଷ ଧରା ପଡିଯାଇଥାଏ ଯଦି ଅଲଟ୍ରାସାଉଣ୍ଡରେ ଜଣାପଡୁନି ପେସେଣ୍ଟର ପେନ୍ ହଉଛି ଅଲଟ୍ରାସାଉଣ୍ଡରେ ଜଣାପଡୁନି ତାହେଲେ ନେକ୍ସଟ ଫେଜ୍ରେ ଆମେ ଏଣ୍ଡୋସ୍କୋପି କିମ୍ବା ସିସିଟି ସିଟି ସ୍କାନ୍ ଅଫ୍ ଆବଡୋମେନ୍ କରୁ କାରଣ ଏଇ ଦୁଇଟି ଟେଷ୍ଟ ବହୁତ ଇମ୍ପୋର୍ଟାଣ୍ଟ ତାଦ୍ୱାରା ଆମେ ଯୋଉଟା ଜଣାପଡୁନି ଅଲଟ୍ରାସାଉଣ୍ଡରେ ଅଲଗା ସବୁ କାରଣ ସବୁ ଆମେ ଏଇଥିରୁ ଜାଣିପାରୁ ବହୁତ କମ୍ କେସ୍ରେ ଯେମିତି ତଳ ପେଟ ଯାହାର ଝାଡ଼ାରେ ପ୍ରୋବ୍ଲେମ୍ ଥାଏ ସେଥିରେ ଆମେ କଲୋନୋସ୍କୋପି କିମ୍ବା ସିଗ୍ମୋଡୋସ୍କୋପି ଯୋଉଟାକି ଏଣ୍ଡୋସ୍କୋପ୍ ଝାଡ଼ା ରାସ୍ତା ଦେଇକି ଯାଉ ଦେଖିବା ପାଇଁ ଯେ କାଳେ ବଡ ଅନ୍ତନଳୀରେ କିଛି ଅସୁବିଧା ଅଛି ନା ନାହିଁ ଅଲସର୍ ସ୍ପେସିଫିକାଲି ଆମେ ଡାଇଗ୍ନୋସିସ୍ କରୁ ଏଣ୍ଡୋସ୍କୋପି ଦ୍ୱାରା ଏଣ୍ଡୋସ୍କୋପି କଲେ ଦେଖାଯିବ ଯେ ଷ୍ଟୋମାକ୍ କିମ୍ବା ଡିଓଡେନମ୍ ପାକସ୍ଥଳୀ କିମ୍ବା ଛୋଟ ଅନ୍ତନଳୀରେ ଘା ହେଇଥିଲେ ତାକୁ ଆମେ ଅଲସର୍ କହୁ ଅଲସର୍ ୟୁଜୁଆଲି କିଛିଟା ମେଡିସିନ ଦରକାର ପଡିଥାଏ ବଟ୍ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ମେଡିସିନ ଟୁ ହେଲା ଲାଇଫ୍ ଷ୍ଟାଇଲ୍ ଚେଞ୍ଜ କାରଣ ଲୋକମାନଙ୍କର ଆଜିକାଲି ବହୁତ ଷ୍ଟ୍ରେସ୍ଫୁଲ୍ ଲାଇଫ୍ରେ ଏ ଅଲସର୍ ସିମ୍ପଟମ୍ସ ବହୁତ ବଢିଯାଉଛି ଫାର୍ଷ୍ଟ ଜିନିଷ ହେଲା ପେସେଣ୍ଟକୁ କୁହାଯିବ ଆଙ୍ଗଜାଇଟି କମ୍ କରିବା ପାଇଁ ସେକେଣ୍ଡ ଜିନିଷ ହେଲା ଖାଇବା ଖାଇବା ବହୁତ ଇମ୍ପୋର୍ଟାଣ୍ଟ ଅଲସର ପେସେଣ୍ଟରେ କାରଣ ଖାଦ୍ୟ ପରେ ପରେ ଅଲସରର ପେନ୍ ଷ୍ଟାର୍ଟ ହେଇଯାଏ ତେଣୁ ଖାଇବା ସାଙ୍ଗରେ ଅଲସର ପେନ୍ର ବହୁତ ବହୁତ ରିଲେସନ ଅଛି ଯେମିତି ସମସ୍ତଙ୍କୁ କୁହାଯାଏ କମ୍ ଖାଇବ ବାରମ୍ବାର ଖାଇବ ଏକା ସାଙ୍ଗରେ ପେଟ ପୁରେଇକି ବହୁତ ପରିମାଣର ଖାଇଲେ ପେନ୍ ହବ ସେକେଣ୍ଡ ଜିନିଷ ହେଲା ଖାଦ୍ୟକୁ ଫ୍ୟାଟି ଫୁଡ୍ ଯେମିତି ବହୁତ ଗରିଷ୍ଠ ଖାଦ୍ୟ ଯୋଉଟାକି ହଜମ କରିବାକୁ ଅସୁବିଧା ହୁଏ ସେସବୁ ଖାଦ୍ୟ ଖାଇଲେ ଅଲସର ପେନ୍ ବଢିଯାଏ ତୃତୀୟ ଜିନିଷ ହେଲା କେତେଟା ପର୍ଟିକୁଲାର ଫୁଡ୍ ଅଛି ଯେମିତି କଫି ଚା ଆଲକୋହଲ ଏଇସବୁ ଜିନିଷକୁ ନିହାତି ଆଭଏଡ୍ କରିବା ଦରକାର କାରଣ ଏଇସବୁ ଯଦି ଆପଣ ସେବନ କରୁଛନ୍ତି ତାହେଲେ ଅଲସର ପେନ୍ କୁ କଣ୍ଟ୍ରୋଲ କରିବା ଔଷଧ ଦ୍ୱାରା ବହୁତ ଡିଫିକଲ୍ଟ ହୁଏ ତାପରେ
plenty of vegetable and fruits. Fruits, vegetable, petto rogo pai bahut important. Apan jodi junk foods khauchanti kimba beshi non veg kimba moida jinso khauchanti kom vegetable fruits khauchanti tahale apan pai bahut samasya hai pare. Fourth jinsa la pani sufficient piye karan jehetu pani acid ku milibo tenu pani yadi apan kom piuchanti tahale apan problem re padibe. Pani bahut sara piwa darkar. एतिकी सब जिनस परे तापर होची एक्सरसाइज जदि आपण बहुत मोटा अछंती किंबा आपण को फैट कंटेंट बहुत अधिक आछी ताले उडे रिफ्लक्स हुए जोटा की अल्सर डिजीज रे एसिड छाती की पळे आसे से रिफ्लक्स बहुत अधिक हुए त ऊपर वजन कमेवा नेत दरकार फिजिकल एक्टिविटी मेंटेन करवा नेत दरकार एतिकी जदि लाइफस्टाइल आपण करला परे तापर किछटा औषध दरकार परे जोटा की आपण को आम एसिड मेडिसिन कौ से एसिड मेडिसिन आपको मिनिमम वन मंथ टू टू मंथ खावा पड़ो दरकार देखा पड़ो एंडोस्कोप कर घास उठला ना से अनुसार आप लंबा दिन खाइबे ना सर्ट टर्म पर खाइबे से डिसाइड करू मेन जिनस ट्रीटमेंट ओसो टू बेस इम्पोर्टाट है लाइफ स्टाइल चेंज जीवन रैली बदल पड़े अल्सर गोटे एम जिन पेटर घा मान गोटे गोटे जगह म्यूकोसा जो लाइनिंग से लाइनिंग रे ब्रेक हो जाए तार जमी कारण कह हेलिकोबैक्टर पाइलोरी गोटे एमती गोटे जीवाणु जी की बहुत लोक था थे आम ये औषध दी क्लीयर कला भी आउ थे हमारे चान्स थाए आम देश में सब कमन प्रोब्लेम है लोक मैंने जो आंटीबायोटिक खाती एत हापाजाट खाती गोटे आंटीबायोटिक दिटा आंटीबायोटिक बंद कर दिखाते जो बैक्टीरिया रेजिस्टेंस बहुत बढ़ी जाए तेनाली औषध दौरान जीवाणु को मारिया जीवाणु मरुनी जीवाणु किसी दिन बंद हो रही जाऊँगी पुणी बाहर से अल्सर पुणी आउ थे बाहरी पारे द्वितीय कारण जो मान गंठी रोग अच्छी अंटा रोग पेन प्रॉब्लम अच्छी से मैंने औषध पेन किलर खाइले आम पुणी अल्सर या पुणी औषध दे अल्सर सुखीगला पुणी आउ थे पेन किलर खाइले पुणी अल्सर बाहर और सेकेंड है आंजाइटी आपसीयस बहुत अच्छा आपन स्ट्रेस बहुत अधिक अच्छी तल स्ट्रेस यदि आप मैनेज न करोगा कि मेडिटेशन करेंगे भी अल्सर सिम्टम्स अल्सर फ्रिक्वेन्सी आहरी बढ़ी आउ लाइफ स्टाइल जमी बुझे हेल्दी लाइफ स्टाइल मेंटेन न कले भी अल्सर रिकरेन्स हमार बहुत चान्स था प्रिवेंशन इज बेटर देन क्योर कारण गोटे रोग को भल करवा प्रिवेंट कर रखा बहुत इंपोर्टेंट से सब कहुए पेट रोग बचार अच्छी पेट जंत्रण बचार अच्छी अल्सर हो कि एनी रोग पेट रोग हो सब लाइफ स्टाइल मानने आपंकर वेजिटेबल्स फ्रूट्स जो थे फाइबर डाइट अधिक थाए जो मान फाइबर कंटेंट अधिक थाए जो डाइट रे से डाइट खाइले आपंक पेट भितर सब संतुलन ठीक मेंटेन रहे पानी सफिसीयंट पीबे जंक फुड्स अवॉइड करेंगे रेगुलर एक्सरसाइज कारण एक्सरसाइज पेट पाई बहुत इंपोर्टेंट खाली आप चर्बी कमे ना पेटर फंक्शन भल हम पेट को रक्त संचालन भल हम जहाद्वारा आप पेट भल फंक्शन कर तृतीय जिनस जंक फुड्स आजिका डेट देखो जो जंक फुड सेंटर देखिए से सब जगार बहुत भिड़ कहीं लोक को खराब फुड खाया भारी भल लगे वेजिटेबल्स खाया भल लगे आपंकर डायट बहुत इंपोर्टाट पेट रोग प्रिभेन्ट करने कारण थे रोग हो गला चिकित्सा करा बहुत डिफिकल्ट हुए आप चेषा करने कथा केमी आप रोग बंद करने आउ प्रॉपर्ली पानी पियंतु कारण पानी गोटे जिनस जोटा कि आप फर्स्ट टाइम कहते हैं हेलिकोबैक्टर पाइल जो बैक्टीरिया जो घा कराए से सब पानी रू ही आसे जो खाद्य दूषित खाद्य रू आसे आप प्रॉपर डाइट नियंतु पानी भल फुटे कि फिल्टर पानी पियंतु आउ हेल्दी लाइफ स्टाइल हेल्दी लाइफ स्टाइल मान जो मेडिटेशन करूँ योग करूँ रेगुलर एक्सरसाइज करूँ वेजिटेबल्स खातु आउ विभिन्न रोगर कारण और निराकरण संपर्क में डाक्तरों ठारु जानिबा पाई स्वास्थ्य प्लस ओडियार यूट्यूब चैनल सब्सक्राइब करंतु।